ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ, ସବୁଜ ହେଉଛି ସ୍କୁଲ କୋଠା। ସ୍ମାର୍ଟ ନାଁରେ ବଦଳୁଛି ଶିକ୍ଷାୟତନର ଚେହେରା। କେବଳ ସ୍କୁଲ ନୁହେଁ, ସରକାରୀ କୋଠା ବି ସବୁଜ ହେଉଛି। ଏ ଚିତ୍ର ବଲାଙ୍ଗୀର ପଞ୍ଚାୟତ ସମିତି କାର୍ଯ୍ୟାଳୟର। ବଦଳି ଯାଇଛି ବ୍ଲକ ଅଫିସର ରଙ୍ଗ, ସରକାରୀ ଦଳର ରଙ୍ଗରେ ସଜେଇ ହୋଇଛି ସରକାରଙ୍କ କାର୍ଯ୍ୟାଳୟ। ଜିଲ୍ଲା ସାଧନ କେନ୍ଦ୍ର ବି ମରାମତି ବାହାନରେ ସବୁଜ ହୋଇସାରିଛି। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବାସଗୃହକୁ ବି ଦେଖନ୍ତୁ, ଏ ବି ମରାମତି ବାହାନରେ ସବୁଜ ରଙ୍ଗ ହୋଇଛି। ସମ୍ବଲପୁର ଆର୍ଏମ୍ସି ଅଫିସର ଛବିକୁ ଦେଖନ୍ତୁ, ଏ ବି ପୁରା ସବୁଜ। ଏବେ ଆସନ୍ତୁ ଯିବା ସ୍ମାର୍ଟ ସ୍କୁଲକୁ। ବଲାଙ୍ଗୀର ସହରର ସରକାରୀ ଟାଉନ୍ ବିଦ୍ୟାଳୟ ହେଉ କି ପିପି ଏକାଡେମୀ, ସବୁ ସ୍କୁଲର ଚେହେରା ବଦଳିଛି। ଖାଲି ସହର ନୁହେଁ, ଗାଁ ଗହଳିରେ ଥିବା ସ୍କୁଲକୁ ସ୍ମାର୍ଟ କରିବା ଚକ୍କରରେ ସବୁଜ କରୁଛନ୍ତି ସରକାର। ମୟୂରଭଞ୍ଜରୁ ମାଲକାନଗିରି, ଜଗତସିଂହପୁରରୁ ଯାଜପୁର, ସ୍ମାର୍ଟ ହେଉଛି ସ୍କୁଲ ଆଉ ସବୁଜ ହେଉଛି ସ୍କୁଲ ପରିସର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ମାର୍ଟ ସ୍କୁଲର ଆଗରେ ଥିବା ମହାପୁରୁଷଙ୍କ ଚିତ୍ର ସ୍ଥାନରେ ଏବେ ଶୋଭା ପାଉଛି ବିଜୁବାବୁ, ନବୀନବାବୁ ନହେଲେ 5T ସଚିବଙ୍କ ଫଟୋ। ସମ୍ବଲପୁର କିଲା ସମାର ସରକାରୀ ଉଚ୍ଚ ବିଦ୍ୟାଳୟରେ ନବୀନଙ୍କ ପାଖରେ 5T ସଚିବଙ୍କ ଫଟୋ ସୋସିଆଲ ମିଡିଆରେ ଟ୍ରୋଲ ପରେ ଏବେ ଫଟୋ କାଢ଼ିଦେଇଛନ୍ତି କର୍ତ୍ତୃପକ୍ଷ। ତେବେ ସ୍କୁଲ ସବୁଜ କରିବାର ନିଷ୍ପତ୍ତିରୁ ପାଦେ ଆଗକୁ ବଢ଼ି ମନ୍ଦିର ସବୁଜ କରିବାକୁ ବି ପ୍ରୟାସ ଚାଲିଛି। ବଲାଙ୍ଗୀର ସହରର ସମଲେଇ ମନ୍ଦିରକୁ ସବୁଜ କରିବା ପରେ ଲୋକେ ବିରୋଧ କରିବାରୁ ପୁଣି ପୂର୍ବ ରଙ୍ଗ ଦେଇଛି ପ୍ରଶାସନ। ସମଲେଇ ମନ୍ଦିରର ରଙ୍ଗ ସେମାନେ ମନ୍ଦିର କର୍ତ୍ତୃପକ୍ଷ ଲାଲ ରଙ୍ଗରେ ରଙ୍ଗିତ କରିଥିଲେ, ତାକେ ଜିଲ୍ଲା ପ୍ରଶାସନ ଜବରଦସ୍ତ କରି କରି ଶାଗୁଆ ରଙ୍ଗ କରିଥିଲା ଏବଂ ସେ ଲାଲ ରଙ୍ଗକେ ମେଟେଇକରି ଆଉ ଥରେ ଶାଗୁଆ ରଙ୍ଗ କରୁଛନ୍। ତ ନିହାତି ଭାବରେ ଏଇଟା ଗୋଟେ ଦୁଃଖଦାୟକର କଥା, ଏବଂ ସରକାରୀ ସମ୍ପତ୍ତିକୁ ସେମାନେ କିଭଳି ନିଜର ସମ୍ପତ୍ତି ଭାଗି ହିସାବରେ ବ୍ୟବହାର କରୁଛନ୍, ତାର ଜବାବ ନିଶ୍ଚିତ ରୂପରେ ଆଗାମୀ ଦିନରେ ଜନସାଧାରଣ ଦେବେ। ସବୁ ସ୍କୁଲକୁ ସ୍ମାର୍ଟ କରିବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଏବେ ସୁଦ୍ଧା ସରକାରୀ ହିସାବରେ 1075 ସ୍କୁଲ ସ୍ମାର୍ଟ ହୋଇସାରିଲାଣି। ତେବେ ସ୍କୁଲ ପରେ ଏବେ ସବୁ ସରକାରୀ ଗାଡ଼ି ଉପରେ ନଜର। ରାଜ୍ୟର କୋଣ ଅନୁକୋଣରେ ଗଡ଼ୁଥିବା ସବୁ ସରକାରୀ ଗାଡ଼ିରେ ଲାଗିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସବୁଜ ଲୋଗୋ। ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମସ୍ତ ବିଭାଗକୁ ଚିଠି ଲେଖି ଅବଗତ କରିଛି। କେବଳ ସରକାରୀ ଗାଡ଼ି ନୁହେଁ, ଭଡ଼ାରେ ଆସିଥିବା ବେସରକାରୀ ଗାଡ଼ିରେ ବି ସବୁଜ ରଙ୍ଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲୋଗୋ ଲାଗିବ। ତେବେ ସରକାରୀ ଅର୍ଥରେ ବିଜେଡି ଦଳର ପ୍ରଚାର ପାଇଁ ଏସବୁ ଫନ୍ଦି କରାଯାଇଥିବା ଅଭିଯୋଗ ନେଇ ଘେରିଛନ୍ତି ବିରୋଧୀ। ଏମାନଙ୍କୁ ଲାଗୁଛି ଯେ କାହିଁ ନା କାହିଁ କେଉଁଠି ପ୍ରଚାରରେ କମି ରହିଯାଉଛି, ଲୋକେ ବୋଧେ ଆମକୁ ଆଉ ଆମର ଚିହ୍ନକୁ ଭୁଲି ଯାଉଛନ୍ତି, ଆମର ଚେହେରାକୁ ଭୁଲି ଯାଉଛନ୍ତି। ସେଥିପାଇଁ ପୁଣି ନବୀନ ପଟ୍ଟନାୟକର ଯେଉଁ ଫଟୋ ଅଛି ସ୍ମାର୍ଟ କାର୍ଡ଼ ଯେଉଁ ବଣ୍ଟନ କଲେ, ପୁଣି ନବୀନ ପଟ୍ଟନାୟକଙ୍କର ଫଟୋ ଛାପିବେ ସବୁ ସରକାରୀ ଗାଡ଼ିରେ, ସ୍ମାର୍ଟ କାର୍ଡ଼ର ଲୋଗୋ ଲାଗିବ। ଏବଂ ଯେତେବେଳେ ଗାଁ ଗାଁ ଗାଡ଼ି ବୁଲିବ ଗାଡ଼ି ସରକାରୀ ଗାଡ଼ି ଗୁଡ଼ାକ ସହର ଗାଁରେ, ତାଙ୍କୁ ଲାଗୁଛି ୟା ଦ୍ୱାରା ନବୀନ ପଟ୍ଟନାୟକଙ୍କର ପ୍ରଚାର ହେବ, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ହେବ। ମୁଁ କରିଦେବି, ସେ ସ୍କୁଲ କରୁଥିଲେ, ଆମେ ଟିକେ ହୋଆ କଲା ପରେ ସବୁ ବିଜେଡି କଲର କରୁଥିଲେ, ଏବେ ବନ୍ଦ କରିଛନ୍ତି। ଖାଲି ନୁହଁ, ସେ ସ୍କୁଲରେ ମଧ୍ୟ ମାରୁଥିଲେ ନବୀନ ଓ ବିଜୁବାବୁଙ୍କ ଫଟୋ, ଆମେ ଯେମିତି ଚିତ୍କାର କଲୁ ଉଠେଇଛନ୍ତି। ସେ ତାଙ୍କର ପବ୍ଲିସିଟି ପାଇଁ ଖର୍ଚ୍ଚ କରି କରୁଛନ୍ତି ଆଉ। ଅତୀତରେ ବିଜେପି ନାଁରେ ବି ଗେରୁଆ ଅଭିଯାନର ଅଭିଯୋଗ ଆସିଥିଲା। ଏବେ ରାଜ୍ୟର ସବୁ ସରକାରୀ କୋଠା ଓ ସ୍କୁଲକୁ ସବୁଜ କରିବାର ଅଭିଯାନ ଭିତରେ ଦଳୀୟ ପ୍ରଚାରର ଗନ୍ଧ ରାଜନୈତିକ ପାଣିପାଗକୁ ଗରମ କରିଛି। ବ୍ୟୁରୋ ଇନ୍ପୁଟ୍ ସହ ବଲାଙ୍ଗୀରରୁ ତରୁଣ ସାହୁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।